ବାବୁଙ୍କ ସାମନ୍ତଗିରି। ରାସନ କାର୍ଡରେ ମିଳୁଥିବା ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ଛଡ଼ାଇ ନେଲେ ପଞ୍ଚାୟତ ଅଧିକାରୀ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡା ବାହାଳି ଗାଁର ବିଶ୍ୱମ୍ବର ହରିଜନ, ବୟସ 65। ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ବେଳେ ଅଭାବ ଅନଟନରେ ଦିନ କାଟୁଛନ୍ତି ବିଶ୍ୱମ୍ବର। ହେଲେ ଦୀର୍ଘ 14 ମାସ ହେଲା ନା ମିଳୁଛି ଚାଉଳ ନା ଭତ୍ତା, ଏନେଇ ବାରମ୍ବାର ନେହୁରା ହୋଇଥିଲେ ମଧ୍ୟ ଶୁଣିବାକୁ କେହି ନାହିଁ। ମୁଁ ଘର ଖଣ୍ଡେ ମିଳିଥିଲା, ଘର ନେଇ ବନେ ପାରବା ପୂର୍ବରୁ ମୋତେ ଆଜ୍ଞା ଚାଉଳ ମିଳିବାର ନେଇକି ଭତ୍ତା ମିଳି ନାହିଁ, ନା କିରୋସିନ ବି ନାହିଁ। ଘର ଖଣ୍ଡା ହେଲା ଯେ ଆଜ୍ଞା ଘର ନେଇ ବନବାର ଯେ କିଛିଟା ମିଳିବାର ନାହିଁ, 14 ମାସ ହେଇଗଲା। ଏବେ ଲକଡାଉନ କାଜେ ଚାଉଳ ଏମିତି ଫ୍ରିଟା ଟିକେ ଦେଲା ନେଇ ହେଲା କିଛିଟା ମିଳିବାର ନାହିଁ ନା, ଗରିବ ଲୋକ ଆର କେନ୍ତା ଚଲମୁ ଯେ ଏଇଟା ଚାଉଳ ନେଇ ଦେବାର କିରୋସିନ ନେଇ ଦେଇ ଭତ୍ତା ପଇସା ନେଇ ଦେବାର ଯାହା ଯାହାଟା ମିଳିଲା ପଞ୍ଚାୟତ କିଛିଟା ନେଇ ଦେବାର। ଗୁହାରି କରିବାରୁ ଲକଡାଉନ ସମୟରେ କେବଳ ମାତ୍ର 3 ମାସର ଚାଉଳ ଓ 1000 ଟଙ୍କା ମିଳିଥିବା ବେଳେ ବାକି ଟଙ୍କା ଦେଉନାହାନ୍ତି ଅଧିକାରୀ। ଆବାସ ଯୋଜନାରେ ଘର ସମ୍ପୂର୍ଣ୍ଣ ନହେଲେ ମିଳିବ ନାହିଁ କହି ଆଳ ଦେଖାଉଛନ୍ତି ଅଧିକାରୀ। ତେବେ ଏନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ଘର ସମ୍ପୂର୍ଣ୍ଣ ନହେଲେ ରାସନ କିମ୍ବା ଭତ୍ତା ବନ୍ଦ ନ କରିବାର କୌଣସି ନିୟମ ନଥିବା ସେ କହିଛନ୍ତି। ସେପଟେ ଏହି ଗରିବ ପରିବାରକୁ ବକେୟା ରାସନ ଏବଂ ଭତ୍ତା ଟଙ୍କା ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆଜ୍ଞା ମାନେ ଖୁବ୍ ଅସୁବିଧା କରିଛନ୍ ଆଜ୍ଞା, ଘର ଖଣେ ସେ ମିଳିଗଲା, ସେ ଘର ତ ସେ ଘରଟା ନେଇ ବନି ପାରିଲା, ସେ ଅସୁବିଧା ହେଇଗଲା, ସେ ତ ପରିଗଲା, ଝିଅ ଗୋଟେ ପୁଅ ଗୋଟେ ସେ ତାକେ ଅପସ୍ତାନ କରିଦେଇଛନ୍, ସେ ଘର ତ ନେଇ ବନି ପାରୁଛି ଯେ କେନ୍ତା କରି ସେ ପଇସା ନେଇ ମିଳି ପାରବାର୍, ସେ ଚୁଲ୍ ନେଇ ମିଳି ପାରବାର୍, ଆଜ୍ଞା କିଛିଟା ନେଇ ମିଳିବାର୍, ଏଇଟା ମିଳିବାର କଥା। ଛୁଆମାନେ ଖୁବ୍ ଗୁଲଗୁଲା ହେଇଯାଉଛନ୍, ଆମେ କେତେ ଇଲ ଅଛୁ ଯେ ଆମେ କେତେ କାନ୍ଦି ଲାଗିଯାଉଛେ ଛୁଆମାନଙ୍କର ଲାଗି, ତମେ ନି ବୁଝିଲି କି ନି ବୁଝିବା ଆଜ୍ଞା, ସବୁ ମନା କରିଦେଇଛନ୍ ନା ଆଜ୍ଞା। ହଁ, ଚୁଲ୍ ଘର ନେଇ ବନବା ପତେ ଆମେ ପଇସା ନେଇ ଦଉଁ ଆର ଚୁଲ୍ ନେଇ ଦଉଁ ବୋଲିକରି କହିଲେ ନା ଆଜ୍ଞା। ସେଟା ଆଜ୍ଞା ଗଲେ ବୋଲୁଛେ ଯେ ଆଜ୍ଞା ନେଇ ତ ଘର କମ୍ପ୍ଲିଟ୍ ନେଇ କର ବୋଧେ ନେଇ ଦଉଁ ବୋଲିକରି ସେମାନେ ରଖିଦେଲେ। ତାପରେ ସେ ଘର ଘରକେ ଲକଡାଉନ ହେଲା ବୋଲି ଗଭର୍ଣ୍ଣମେଣ୍ଟ ଯେ ପଇସା ରିଲିଫ୍ ବାଟଲା, ସେଇ ଟାଇମ୍କେ ଆସିଲା କି ଆଜ୍ଞା ପଡ଼ା କି ଗଲା ହେଲେ କି ଆର ଯେନ୍ ନାଇଁ ଚାଉଳ ଦେବାର ଲାଗେ ଆଜ୍ଞା, ମୁଁ କେନ୍ଦ୍ର ଚାଉଳ ବି ଏଟା ତ ଗଭର୍ଣ୍ଣମେଣ୍ଟର ପକେଟ୍ରେ ଚାଉଳ ଦେବାଟେ ଆର ଦେବା ଲାଗେ ଏଟା ତାକେ ଦରାର ଚାଉଳ ଦେଇଛନ୍ ଆଜ୍ଞା, ଆରୁ କାର୍ଡ ଚାଉଳ ନେଇ ଦେବା ଆରୁ ଭତ୍ତା ବି ନେଇ ଦେବା। ଇଏ ଗୋଟେ ମାନେ ତାଙ୍କୁ ଡରେଇବା ପାଇଁ ଇଏ କରାଯାଉଛି, ସେ ବନ୍ଦ ଯଦି କରିଲେ କେଉଁଠି ଗୋଟେ ମାସ ବନ୍ଦ କରିବା କଥା, ଏତେ ଦିନ ବନ୍ଦ କରିବା କଥା ନାହିଁ, ସେ ବନ୍ଦ କରିଦେଇଛନ୍ତି, ତାଙ୍କୁ ଆମେ ପୁଣି ରେଷ୍ଟୋର କରିବା ପାଇଁ ଅଲରେଡି ଇନଷ୍ଟ୍ରକ୍ସନ୍ ଦେଇଛୁ। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଶ୍ୱମ୍ବରଙ୍କ ହକ୍କୁ ଛଡ଼ାଇ ନେଲେ ଅଧିକାରୀ, କାହା ନିର୍ଦ୍ଦେଶରେ ମୌଳିକ ସୁବିଧାରୁ ବଞ୍ଚିତ ହେଲେ ଏହି ଅସହାୟ ବୃଦ୍ଧ? ତାହେଲେ ତାଙ୍କ ନାଁରେ ଆସୁଥିବା ଟଙ୍କା ଆଉ ଚାଉଳ ଯାଉଥିଲା କୁଆଡ଼େ? ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ଦ ଅର୍ଗସ୍ ଡଟ୍ ଇନ୍।